କୋଭିଡ-19 ପରି ଶ୍ୱାସକ୍ରିୟା ଦ୍ୱାରା ସଂକ୍ରମଣ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କୁ କିପରି ବିସ୍ତାର ହୁଏ? ମୁଖ୍ୟତଃ ଏହି ଭାଇରସ୍ ସଂକ୍ରମିତ ବ୍ୟକ୍ତିଙ୍କ ପାଟି ଏବଂ ନାକରୁ ବାହାରୁଥିବା ବୁନ୍ଦା ଦ୍ୱାରା ସଂକ୍ରମିତ ହୋଇଥାଏ, ଯାହାକୁ ବୁନ୍ଦା ସଂକ୍ରମଣ ବା ଡ୍ରପଲେଟ୍ ଟ୍ରାନ୍ସମିଶନ କୁହାଯାଏ। ଏହି ନୂଆ କରୋନା ଭାଇରସ୍ ଏହିପରି ଏକ ଅନ୍ୟ ଜଣେ ବ୍ୟକ୍ତି ଭିତରେ ନୂତନ ଘର ପାଇଥାଏ, ଯେଉଁଠାରୁ ସଂକ୍ରମଣ ଚକ୍ର ପୁଣି ଆରମ୍ଭ ହୁଏ। ଯଦି ଏକ ଶିଶୁ କିମ୍ବା ଜଣେ ଯୁବକ ଏହି ଦୂଷିତ ପୃଷ୍ଠକୁ ସ୍ପର୍ଶ କରେ, ସେମାନଙ୍କ ପାଇଁ କୌଣସି ବିପଦ ନାହିଁ, ଠିକ୍? ନାଇଁ, ଭୁଲ। 50 ବର୍ଷରୁ କମ୍ ଭାରତୀୟମାନେ ଦେଶର 60% କରୋନା ପୀଡ଼ିତଙ୍କ ମଧ୍ୟରେ ସାମିଲ। ଆମ ବୟସ ନିର୍ବିଶେଷରେ ଆମ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ କରନ୍ତି। ପିଲାବେଳେ ପାଇଥିବା ସେହି ବିସିଜି ଟୀକା ବର୍ତ୍ତମାନ ଆପଣଙ୍କୁ କୋଭିଡ-19ରୁ ରକ୍ଷା କରିପାରିବ କି? ବିସିଜି ଟୀକା ପ୍ରକୃତରେ ଜୀବାଣୁଜନିତ ରୋଗର ନିବାରଣ କରେ। ବର୍ତ୍ତମାନ ସୁଦ୍ଧା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୋଭିଡ-19 ରୋକିବା ପାଇଁ ବିସିଜି ଟୀକାକୁ ସୁପାରିଶ କରିନାହିଁ, କାରଣ ଏହା କରିବାର କୌଣସି ପ୍ରମାଣ ନାହିଁ। ଠିକ୍ ଅଛି, ଯଦି ବିସିଜି କାମ କରୁନାହିଁ, କିନ୍ତୁ ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ବିଷୟରେ କ'ଣ ମତ? ଉଚ୍ଚ ସ୍ତରରେ ଥିବା ଅନେକ ଏହାକୁ ବ୍ୟବହାର କରିବାର ପରାମର୍ଶ ଦେଉଛନ୍ତି। ହାଇଡ୍ରକ୍ସିକ୍ଲୋରୋକ୍ୱିନ୍ ଏବଂ କ୍ଲୋରୋକ୍ୱିନ୍ ମ୍ୟାଲେରିଆ ବିରୋଧୀ ଡ୍ରଗ୍ସ। ସେମାନେ କୋଭିଡ-19 ପାଇଁ କାମ କରିବେ କି ନାହିଁ ଦେଖିବା ପାଇଁ କ୍ଲିନିକାଲ ପରୀକ୍ଷା ଚାଲିଛି।